ଖେଳିବେ, ଖେଳିଲା ଭିତରେ ଯଦି ଏରା ସବୁ ଗୋଡ଼ରେ ଫଟୋ ଉଠା, ଏରା ଯଦି ଖେଳିବେ କ'ଣ ହବ? ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି 1/10/2025 ତାରିଖ ଦିନ ଆମର ପରିବର୍ତ୍ତନ କେନ୍ଦ୍ରର ଅନ୍ତେବାସୀ ସାନ ଭାଇମାନେ ସମସ୍ତେ ଆମେ ଆଜି ବଧି ଯେଉଁ ଐତିହାସିକ ପାର୍କ ଅଛି ଆମେ ଆସିଥିଲୁ। ଦେଖନ୍ତୁ କେତେ ମଦ ବୋତଲ କାଚ ଆମର ସବୁ ପିଲାମାନେ ସବୁ ଗୋଟଉଛନ୍ତି, କେତେ ମଦ ବୋତଲ ଭାଙ୍ଗିକି ଏଠି ସବୁ ପକେଇଛନ୍ତି, ପିଲାମାନେ ଗୋଟଉଛନ୍ତି ସବୁ ପିଲାମାନେ ଖେଳିବା ପାଇଁ। ଆଜି ଆମେ ଯେତେବେଳେ ଏଠି ସବୁ ଏକଜୁଟ ହେଇଥିଲୁ, ଏଠିକାର କିଛି ଯେଉଁ ସକାଳୁ ମର୍ଣ୍ଣିଂ ୱାର୍କ ଯେଉଁମାନେ ସବୁ ଆସୁଛନ୍ତି ସେମାନେ ମଧ୍ୟ ଏ ଆମେ ଦେଖିଲୁ ଗଛ ଗୁଡ଼ା ସବୁ ଚଢ଼ିଗଲାଣି ସବୁ। ଆର ଦାୟିତ୍ୱ ରକ୍ଷଣାବେକ୍ଷଣ ନେବା ପାଇଁ କେହି ନାହାନ୍ତି, ସରକାର ହୁଅନ୍ତୁ ଏବଂ ଆପଣଙ୍କର ସ୍ଥାନୀୟ ଲୋକପ୍ରତିନିଧି ହୁଅନ୍ତୁ, କେହି ବି ଆର ଦାୟିତ୍ୱ ନେଉନାହାନ୍ତି। କି ଅବସ୍ଥାରେ ଦେଖନ୍ତୁ ସବୁ ପଡ଼ିଛି ସେଠି, ଆପଣଙ୍କର ମଦ ବୋତଲ ଖାଇକି ସବୁ ମଦ ବୋତଲ, ଜରି, କାଚ ସବୁ ପଡ଼ିଛି। ତେଣୁ ଆଜି ଆମ ପିଲାମାନେ ସମସ୍ତେ ଆସିକି ସଫେଇ କାର୍ଯ୍ୟରେ ସବୁ ଲାଗିଥିଲେ ଏବଂ ବହୁତ ସାରା ସଫେଇ ମଧ୍ୟ କରିଦେଇଛନ୍ତି। ଆଉ ଧନ୍ୟବାଦ ଦେବି ମୋର ସାନ ଭାଇମାନଙ୍କୁ। ଟିକେ ଦେଖନ୍ତୁ, ଟିକେ ଦେଖେଇଲ କେତେ କାଚ ବୋତଲ ଦେଖେଇଲ, ଦେଖନ୍ତୁ ହଁ କେତେ ମଦ ବୋତଲ କାଚ। ଯଦି ଏମାନେ ଯଦି ଖେଳିବେ, ଖେଳିଲା ଭିତରେ ଯଦି ଏରା ସବୁ ଗୋଡ଼ରେ ପଶୁ, ଫଟୋ ଉଠାଅ ଗୋଟେ, ଦେଖୁଥାଅ ରଖିଥାଅ। ହଁ, ଏଗୁଡ଼ା ଯଦି ଖେଳିବେ ତାହେଲେ କ'ଣ ହବ ଏମାନଙ୍କର ଗୋଡ଼? ହଁ, ଯେଉଁମାନେ ବି ଏଠି ଆସିକି ମଦ ପିଉଛନ୍ତି, ଦୟାକରି ଅନୁରୋଧ ସେମାନଙ୍କୁ ଯେ ସେମାନେ ଯାହା ପିଉଛନ୍ତି ତ ଏକରେ ହେଉଛି ଗରିତ ଅପରାଧ, କିନ୍ତୁ ପିଅନ୍ତୁ, କିନ୍ତୁ ତାକୁ ଯତ୍ନ ସହକାରେ ଗୋଟେ ସାଇଡ଼ରେ ପକାନ୍ତୁ, କାରଣ ବହୁତ ଲୋକମାନେ ଏଠି ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି। ତେଣୁ ତାଙ୍କର ଯଦି କୌଣସି ପ୍ରକାର କ୍ଷତି ହୁଏ ସେଥିପାଇଁ ଆପଣମାନେ ଦାୟୀ ରହିବେ। ତେଣୁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ଏଇଟା ଗୋଟେ ପାର୍କ। ଯଦି ଏଠି ଅବହେଳିତ ଅବସ୍ଥାରେ ପଡ଼ିଛି ଏ ପାର୍କଟି, ତାହେଲେ ଆପଣମାନେ ତାର ବିରୋଧ କରନ୍ତୁ ଏବଂ ଦାବି ରଖନ୍ତୁ କେମିତି ଏ ପାର୍କର ପୁନରୁଦ୍ଧାର ହଉ। ତା ବୋଲି ଯେ ଆପଣ ସେ ପାର୍କର ପୁନରୁଦ୍ଧାର ଦାବି ନ କରି ଆପଣ ତାର ସୁଯୋଗ ନେବେ, ଜଙ୍ଗଲ ହେଇଗଲେ ତାର ଇଲିଗାଲ କାର୍ଯ୍ୟକ୍ରମ ସୁଯୋଗ ନେବେ, ତାଠୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।